କଳି ଯୁଗର ଦୁର୍ଯ୍ୟୋଧନ ଜାଣେ ନାହିଁ ପାପ ପୁଣ୍ୟ ଜାଣେ ନା ମାନ ସମ୍ମାନ କେବଳ ଜାଣିଛି ମୁଁ ବସ୍ତ୍ର ହରଣ। ଭାଇ ଧୂଶାସନ ଚନ୍ଦାହାଣ୍ଡି ମାର୍କେଟରୁ ପାଞ୍ଚାଲିକୁ ଆଣ। ଆରେ ଭାଇ ଧୂଶାସନ ଘେନୁଥିଲା ଚନାଲିଆ ମୁଫଲି ବଜାର ସାରା ବୁଲି ବୁଲି। ଦେଖିତା ଇସାରା ନେ ଲାଗେ ଝୁମୁରା, ଦେଖିତା ଇସାରା ନେ ଲାଗେ ଝୁମୁରା। ଦେଖିଥିଲି ମୁହିଁ ଗଞ୍ଚା ଦିନ। ଚନ୍ଦାହାଣ୍ଡି ମାର୍କେଟରୁ ପାଞ୍ଚାଳିକୁ କିଣି ଆଣ। ତବ ଆଜ୍ଞା ଶିରଦାର୍ଯ୍ୟ ଭାଇ। ମୁଁ ଏଇଠି ମୋବାଇଲରୁ କରୁଛି ମିଶାଣ ଗୁଣନ ହରଣ। ଚୁପ୍ କର ଧୂଶାସନ, ଯଥାଶୀଘ୍ର ଯାଇ ପାଞ୍ଚାଳିକୁ କରିବା ଏଇ ଖୋଳା ମଞ୍ଚରେ ବସ୍ତ୍ର ହରଣ।